ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କର ପ୍ରିୟ ଶିବରାମ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ଅଷ୍ଟମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ଭାରତର ରାଜନୈତିକ ପୁନର୍ଗଠନ, ଏହାର 1 ମାର୍କିଆ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖିବା, କହିଲା, ପ୍ରତ୍ୟେକ ପ୍ରଶ୍ନର ଶେଷରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣାଟି ଦିଲ୍ଲୀ ସୁଲତାନୀ ଶାସନର ଆରମ୍ଭକୁ ସୂଚାଇଥାଏ? ଅପସନ୍ କ କହିଲା, ପୃଥ୍ୱୀରାଜ ଚୌହାନଙ୍କ ପରାଜୟ। ଖ, ପ୍ରଥମ ପାନିପଥ ଯୁଦ୍ଧ। ଗ, ତାଲିକୋଟା ଯୁଦ୍ଧ। ଘ, ଖାଲସା ପନ୍ଥ ଗଠନ। ପ୍ରଥମ ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ କ, ପୃଥ୍ୱୀରାଜ ଚୌହାନଙ୍କ ପରାଜୟ। ପୃଥ୍ୱୀରାଜ ଚୌହାନଙ୍କ ପରାଜୟ। ଏବେ 2 ନମ୍ବର ଦେଖିବା। ଭାରତରେ କିଏ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଭାରତରେ କିଏ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଆକବର, ଆଉରଙ୍ଗଜେବ, ବାବର, ଶେର ଶାହା ସୁରି। ଆନ୍ସର୍ ହେବ ବାବର। ଆନ୍ସର୍ କ'ଣ ହେବ? ବାବର ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। 3 ନମ୍ବର କୋଶ୍ଚିନ୍ କହିଲା, 11 ଶତାବ୍ଦୀରେ କେନ୍ଦ୍ର ଏସିଆ ଅଞ୍ଚଳର ଭାରତ ଆକ୍ରମଣର ପ୍ରଧାନ କାରଣ କ'ଣ ଥିଲା? କହିଲା, 11 ଶତାବ୍ଦୀରେ କେନ୍ଦ୍ର ଏସିଆ ଅଞ୍ଚଳର ଭାରତ ଆକ୍ରମଣର ପ୍ରଧାନ କାରଣ କ'ଣ ଥିଲା? ଅପସନ୍ ଶିକ୍ଷାର ପ୍ରସାର କରିବା, ନା ମନ୍ଦିର ନିର୍ମାଣ କରିବା, ଭାରତର ଧନରତ୍ନ ଲୁଣ୍ଠନ ଓ ଧର୍ମ ପ୍ରସାର କରିବା, ନା କେବଳ ବାଣିଜ୍ୟ ବ୍ୟବସାୟ କରିବା। ଆନ୍ସର୍ ହେବ ଅପସନ୍ ଗ, ଭାରତର ଧନରତ୍ନ ଲୁଣ୍ଠନ ଓ ଧର୍ମ ପ୍ରସାର କରିବା। 4 କହିଲା, ଭାରତରେ ବିଜୟନଗର ସାମ୍ରାଜ୍ୟର କେଉଁ ଶାସକ ତେଲୁଗୁ କାବ୍ୟ ଆମୁକ୍ତ ମାଲ୍ୟଦା ରଚନା କରିଥିଲେ? ଅପସନ୍ ହରିହର, ନା ବୁକ୍କା, ନା ରାଣା କୁମ୍ଭ, ନା କୃଷ୍ଣଦେବରାୟ। ଅପସନ୍ ହେବ କୃଷ୍ଣଦେବରାୟ। କ'ଣ କରିଥିଲେ? ଆମର ଆମୁକ୍ତ ମାଲ୍ୟଦା ପୁସ୍ତକ ରଚନା କରିଥିଲେ। 5 କହିଲା, ଆକବରଙ୍କ ଧର୍ମ ସହିଷ୍ଣୁତା ନୀତିର ନାମ କ'ଣ ଥିଲା? ଅପସନ୍ ଜିଜିଆ, ନା ସୁଲହି କୁଲ, ନା ଜକତ, ନା ମନସବଦାରୀ। ଆନ୍ସର୍ ହେବ ସୁଲହି କୁଲ। ପିଲାମାନେ, ଆମେ ପଢ଼ିଥିଲେ, ସୁଲହି କୁଲ ଅର୍ଥାତ କ'ଣ? ମାନେ ସମସ୍ତଙ୍କ ସହ ଶାନ୍ତି, ସମସ୍ତଙ୍କ ସହ ଶାନ୍ତି, ଯେଉଁଟାକି ଆକବରଙ୍କ ଧର୍ମ ସହିଷ୍ଣୁତା ନୀତିର ନାମ ଥିଲା। 7 ନମ୍ବର ଦେଖିବା, ସରି, 6 ନମ୍ବର ଦେଖିବା। କହିଲା, ରାଣା କୁମ୍ଭ ଦ୍ୱାରା ନିର୍ମିତ କେଉଁ ଦୁର୍ଗ ଏହାର 36 କିଲୋମିଟର ପ୍ରାଚୀର ପାଇଁ ବିଖ୍ୟାତ ଅଟେ? ଅପସନ୍ ଚିତ୍ତୋରଗଡ଼, ଅପସନ୍ ଲାଲକିଲ୍ଲା, ନା କୁମ୍ଭଲଗଡ଼, ନା ଦୌଲତାବାଦ। ଆନ୍ସର୍ ହେବ କ'ଣ? କୁମ୍ଭଲଗଡ଼। ଆନ୍ସର୍ ହେବ କ'ଣ? କୁମ୍ଭଲଗଡ଼। 7 ନମ୍ବର କୋଶ୍ଚିନ୍, ମୋଗଲ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ କିଏ 1699 ଖ୍ରୀଷ୍ଟାବ୍ଦରେ ଖାଲସା ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁରୁ ନାନକ, ନା ଗୁରୁ ଅର୍ଜୁନ, ନା ଗୁରୁ ତେଗ ବାହାଦୁର, ନା ଗୁରୁ ଗୋବିନ୍ଦ ସିଂ। ଆନ୍ସର୍ ହେବ ଗୁରୁ ଗୋବିନ୍ଦ ସିଂ। 8 ନମ୍ବର କୋଶ୍ଚିନ୍, କେଉଁ ଯୁଦ୍ଧ 1565 ଖ୍ରୀଷ୍ଟାବ୍ଦରେ ବିଜୟନଗର ସାମ୍ରାଜ୍ୟ ଆଧିପତ୍ୟର ଅନ୍ତ ଘଟାଇଥିଲା? ଅପସନ୍ ହଳଦୀଘାଟ ଯୁଦ୍ଧ, ନା ତାଲିକୋଟା ଯୁଦ୍ଧ, ନା ସେରାଘାଟ ଯୁଦ୍ଧ, ନା ଦ୍ୱିତୀୟ ପାନିପଥ ଯୁଦ୍ଧ। ଅପସନ୍ ହେବ ତାଲିକୋଟା ଯୁଦ୍ଧ। 9 ନମ୍ବର, ଅହୋମମାନେ ଲୋକମାନଙ୍କୁ ସାମରିକ ଶ୍ରମ କାର୍ଯ୍ୟରେ ବିନିଯୋଗ କରିବା ପାଇଁ କେଉଁ ବ୍ୟବସ୍ଥା ବ୍ୟବହାର କରୁଥିଲେ? ଅପସନ୍ ପାଇକ ବ୍ୟବସ୍ଥା, ନା ଜକତ ବ୍ୟବସ୍ଥା, ନା ମାନସବଦାରୀ ବ୍ୟବସ୍ଥା, ନା ଜିଜିଆ ବ୍ୟବସ୍ଥା। ଅପସନ୍ ଆନ୍ସର୍ ଗୁଡ଼ା ପାଇକ ବ୍ୟବସ୍ଥା। 10 ନମ୍ବର, ଦିଲ୍ଲୀର ସୁଲତାନ ଓ ମୋଗଲମାନଙ୍କର ଧନର ମୁଖ୍ୟ ଉତ୍ସ କ'ଣ ଥିଲା? ଅପସନ୍ ଜଳ ସହିତ ବାଣିଜ୍ୟ, ନା ଜାହାଜ ନିର୍ମାଣ, ନା ମନ୍ଦିର ଦାନ, ନା ଲୁଣ୍ଠନ ଓ କର। ଅପସନ୍ ଲୁଣ୍ଠନ ଓ କର। ଲୁଣ୍ଠନ ଓ କର। 11, ଚତୁର୍ଥ ଶତାବ୍ଦୀରେ କିଏ ବିଜୟନଗର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଅପସନ୍ ମୃତ୍ୟୁଞ୍ଜୟ ନାୟକ, କୃଷ୍ଣଦେବ ରାୟ, ରାମାରାୟ ଓ ହରିହର ବୁକ୍କା। ଆନ୍ସର୍ ହେବ କ'ଣ? ହରିହର ବୁକ୍କା। ଦେଖିବା, 12 ନମ୍ବର କୋଶ୍ଚିନ୍ ଦେଖିବା। କେଉଁ ଶାସକଙ୍କ ଶାସନ ସମୟରେ ମୋଗଲ ସାମ୍ରାଜ୍ୟ ଅନେକ ବିଦ୍ରୋହର ସାମ୍ନା କରିବା ସତ୍ତ୍ୱେ ଏହା ସର୍ବୋଚ୍ଚ ସୀମାରେ ପହଞ୍ଚିଥିଲା? ଅପସନ୍ ଆକବର, ନା ଶାହଜାହାନ, ନା ଆଉରଙ୍ଗଜେବ, ନା ବାବର। ଅପସନ୍ ସି ବା ଆଉରଙ୍ଗଜେବ। 13 କହିଲା, ଫତେପୁର ସିକ୍ରିଠାରେ ଆକବର ଅନୁବାଦ ସଦନ ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ସଂସ୍କୃତ ମହାଭାରତ, ରାମାୟଣ ଭଳି ଗ୍ରନ୍ଥକୁ ପାର୍ସୀ ଭାଷାରେ ଅନୁବାଦ କରିବା, ନା କୂଟନୀତିଜ୍ଞ ଅନୁବାଦମାନଙ୍କୁ ତାମିଲ ଦେବା, ବିଦେଶୀ ରାଜ ଦରବାରରେ ନିଯୁକ୍ତି କରିବା, ନା ତିନି, ପାର୍ସୀ ଭାଷାର ବିଭିନ୍ନ ପୁସ୍ତକଗୁଡ଼ିକୁ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରିବା, ନା ସମଗ୍ର ମୋଗଲ ସାମ୍ରାଜ୍ୟ ପାଇଁ ଗୋଟିଏ ନୂଆ ଭାଷା ପ୍ରଚଳନ କରିବା? ଅପସନ୍ ଏ, ସଂସ୍କୃତ ମହାଭାରତ, ରାମାୟଣ ଭଳି ଗ୍ରନ୍ଥକୁ ପାର୍ସୀ ଭାଷାରେ ଅନୁବାଦ କରିବା। ତାପରେ କ୍ୱେଶ୍ଚିନ୍ 14, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶଟି ଦିଲ୍ଲୀ ସୁଲତାନ ଶାସନ ସମୟରେ ଶାସନ କରିନଥିଲା? ଅପସନ୍ ମୋଗଲ, ମାମଲୁକ, ସୟଦ, ତୁଗଲକ। ଆମେ ଜାଣିଥିଲେ ମାମଲୁକ ବଂଶ, ସୟଦ ବଂଶ, ତୁଗଲକ ବଂଶ ଶାସନ କରିଥିଲେ। କେବଳ ମୋଗଲ ବଂଶ ଆଗା ଦିଲ୍ଲୀ ସୁଲତାନ ଶାସନ ସମୟରେ ଶାସନ କରିନଥିଲା। 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କହିଲା, ନିମ୍ନଲିଖିତ ରାଜବଂଶ ଗୁଡ଼ିକ ମଧ୍ୟରୁ କେଉଁଠି ଦିଲ୍ଲୀ ସୁଲତାନ ଶାସନର ସମସାମୟିକ ନଥିଲା? ଅପସନ୍ କ, ଚୋଳ, ନା ଚେର, ନା ହୟଶାଳ, ନା ଶୈଳୋଦ୍ଭବ ବଂଶ। ଅପସନ୍ ହେବ ଗ, ହୟଶାଳ ବଂଶ। 16 ନମ୍ବର ଦେଖିବା, ଆଲାଉଦ୍ଦିନ ଖିଲଜୀଙ୍କ କେଉଁ ସେନାପତି ଦାକ୍ଷିଣାତ୍ୟ ମୁକାବିଲା କରିଥିଲେ? ଅପସନ୍ ଶେର ଖାଁ ସକର, ନା ଅମୀର ଖାନ, ନା ମାଲିକ କାଫୁର, ନା ଜୁଫିଲ ଖାଁ। ଅପସନ୍ କ'ଣ ହେବ? ମାଲିକ କାଫୁର। ସେ କ'ଣ କରିଥିଲେ? ଆଲାଉଦ୍ଦିନଙ୍କ ସେନାପତି ଯିଏକି ଦାକ୍ଷିଣାତ୍ୟ ମୁକାବିଲା କରିଥିଲେ। 17 ନମ୍ବର, ଦିଲ୍ଲୀରେ କେଉଁ ସୁଲତାନ ତାମର ମୁଦ୍ରା ପ୍ରଚଳନ କରିଥିଲେ? କୁତୁବୁଦ୍ଦିନ ଆଇବାକ, ନା ମହମ୍ମଦ ବିନ୍ ତୁଗଲକ, ନା ଇଲତୁତମିଶ, ନା ଖିଜରି ଖାନ। ଆନ୍ସର କ'ଣ ହେବ? ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18, କେଉଁ ବିଜୟ ଉତ୍ସବ ପାଳନ ସ୍ମୃତିରେ ନରସିଂହ ଦେବ ପ୍ରଥମ କୋଣାର୍କଠାରେ ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ଦିଲ୍ଲୀ ସୁଲତାନଙ୍କ ଗଭର୍ଣ୍ଣରକୁ ପରାସ୍ତ, ନା ଦାକ୍ଷିଣାତ୍ୟ ବିଜୟ, ନା ଉତ୍ତର ଭାରତ ବିଜୟ, ନା ବଙ୍ଗଳା ବିଜୟ। ଅପସନ୍ ଏ, ଦିଲ୍ଲୀ ସୁଲତାନର ଗଭର୍ଣ୍ଣରକୁ ପରାସ୍ତ। ତାପରେ କ୍ୱେଶ୍ଚିନ୍ ଦେଖ, ହୟଶାଳ, 19 ନମ୍ବର କ୍ୱେଶ୍ଚିନ୍। ହୟଶାଳ ରାଜବଂଶର ନାମକରଣ କେଉଁ ଯୁବକଙ୍କ ନାମ ଅନୁସାରେ ହୋଇଥିଲା? ଅପସନ୍ ହୋସଳ, ନା ହୟ, ନା ଶାଳ, ନା ହୋସିଆର। ଅପସନ୍ ସି, ଶାଳ। ଶାଳ ନାମ, ଶାଳ ଯୁବକ ନାଁ ଅନୁସାରେ ହେଇଥିଲା। ଏବେ କ୍ୱେଶ୍ଚିନ୍ 20, କୃଷ୍ଣଦେବ ରାୟଙ୍କ ରଚିତ ଆମୁକ୍ତ ମାଲ୍ୟଦା କାହା ଜୀବନୀ ଉପରେ ଆଧାରିତ? ଅପସନ୍ ତୁକାରାମ, କବୀର, ନାନକ, ନା ଆନ୍ଦାଲ। ଅପସନ୍ ହେବ ଆନ୍ଦାଲ। 21 କହିଲା, ବିଠଲ ନାଇଁ, ବିଠଲ ମନ୍ଦିର କେଉଁ ରାଜ୍ୟରେ ନିର୍ମାଣ କରାଯାଇଥିଲା? ଅପସନ୍ ବାହାମନି, ନା ହୟଶାଳ, ନା ବିଜୟନଗର, ନା ବଙ୍ଗଳା। ଅପସନ୍ ହେବ, ଆନ୍ସର ହେବ ବିଜୟନଗର। ଆନ୍ସର କ'ଣ ହେବ? ବିଜୟନଗର। ନେକ୍ସଟ ଭିଡ଼ିଓ ଦେଖିବା, 22 ନମ୍ବର କ୍ୱେଶ୍ଚିନ୍, 1565ର ତାଲିକୋଟା ଯୁଦ୍ଧରେ କିଏ ପରାସ୍ତ ବା ପରାଜିତ ହୋଇଥିଲା? ଅପସନ୍ କୃଷ୍ଣଦେବ ରାୟ, ନା ରାମା ରାୟ, ନା ହରିହର ବୁକା, ନା ହରିହର ନା ବୁକା। ଅପସନ୍ ହେବ କ'ଣ? ରାମା ରାୟ। ରାମା ରାୟ ପ୍ରକୃତରେ କାହାର, କିଏ ଜାଣିଛ ପିଲାମାନେ? ସେ ହେଉଛି ଆମର କୃଷ୍ଣଦେବ ରାୟଙ୍କ ଜାମାତା। କୃଷ୍ଣଦେବ ରାୟ କ'ଣ? ସେ ଜାମାତା ଥିଲେ। ଆଗକୁ ବଢ଼ିଆ, 23 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ରାଜକୀୟ ନାମଧାରୀ ବ୍ୟକ୍ତି ଦ୍ୱିତୀୟ ପାନିପଥ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଅପସନ୍ ସମ୍ରାଟ ଆକବର, ନା ଶେରଶାହ ସୁରୀ, ନା ବୀର ଖାରବେଳ, ନା ହେମଚନ୍ଦ୍ର ବିକ୍ରମାଦିତ୍ୟ। ଆନ୍ସର ହେବ ହେମଚନ୍ଦ୍ର ବିକ୍ରମାଦିତ୍ୟ, ଯାହାକୁ କହୁଥିଲା ହିମୁ। ପଢ଼ିଥିଲେ, ସେକେଣ୍ଡ ପାନିପଥ ଯୁଦ୍ଧ କାହା କାହା ମଧ୍ୟ ହେଇଥିଲା? ହିମୁ ଆଉ ଆକବର ମଧ୍ୟ ହେଇଥିଲା। ଜିତିଥିଲା କିଏ? ଆକବର। ହାରି ଯାଇଥିଲେ କିଏ? ହେମଚନ୍ଦ୍ର ବିକ୍ରମାଦିତ୍ୟ ବା ହେମୁ। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, ଆକବର କେଉଁଠାରେ ଅନୁବାଦ ସଦନ ପ୍ରତିଷ୍ଠା କରିଥିଲେ? ଅପସନ୍ ଦିଲ୍ଲୀ, ନା ଆଗ୍ରା, ନା ଫତେପୁର ସିକ୍ରି, ନା ଲାହୋର। ଆନ୍ସର ହେବ କ'ଣ? ଫତେପୁର ସିକ୍ରି। 25 ନମ୍ବର କ୍ୱେଶ୍ଚିନ୍, ଭୁବନେଶ୍ୱରଠାରେ କିଏ ମେଘେଶ୍ୱର ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ଦ୍ୱିତୀୟ ଅନଙ୍ଗ ଭୀମଦେବ, ପ୍ରତାପରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ। ଅପସନ୍ ହେବ ଦ୍ୱିତୀୟ ଅନଙ୍ଗ ଭୀମଦେବ କ'ଣ କରିଥିଲେ? ମେଘେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। 26 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ପୂର୍ବରେ ସଫଳତାର ସହ ଦିଲ୍ଲୀ ସୁଲତାନ ସାମ୍ରାଜ୍ୟ ବିସ୍ତାରକୁ ପ୍ରତିହତ କରିପାରିଥିଲା? ଅପସନ୍ ରାଜପୁତନା, କଳିଙ୍ଗର ପୂର୍ବ ରାଜ୍ୟ, କଳିଙ୍ଗର ପୂର୍ବ ଗଙ୍ଗରାଜ୍ୟ, ତିନି ନମ୍ବର ଗଲା ଚୋଳ ରାଜ୍ୟ, ନା ଚାରି ଗଲା ହଇଶାଳ ରାଜ୍ୟ। ଆନ୍ସର ହେବ କେଉଁଟା? କଳିଙ୍ଗର ପୂର୍ବ ଗଙ୍ଗରାଜ୍ୟ। କଳିଙ୍ଗର କ'ଣ? ପୂର୍ବ ଗଙ୍ଗରାଜ୍ୟ ସଫଳତାର ସହ ଦିଲ୍ଲୀ ସୁଲତାନ ସାମ୍ରାଜ୍ୟର ବିସ୍ତାରକୁ ପ୍ରତିହତ କରିପାରିଥିଲା। ଦେଖିବା 27 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ପ୍ରସିଦ୍ଧ ରାଜପୁତ ଶାସକ ହଳଦୀଘାଟ ଯୁଦ୍ଧରେ ମୋଗଲମାନଙ୍କ ବିରୋଧରେ ଲଢ଼େଇ କରିଥିଲେ? ଅପସନ୍ ରାଣା କୁମ୍ଭ, ନା ରାଣା ସଙ୍ଗ, ନା ରାଣା ହାମିର, ନା ମହାରାଣା ପ୍ରତାପ। ଅପସନ୍ କ'ଣ? ଆନ୍ସର କ'ଣ ହେବ? ମହାରଣା ପ୍ରତାପ। ଆନ୍ସର କ'ଣ? ମହାରଣା ପ୍ରତାପ। 28 ନମ୍ବର କ୍ୱେଶ୍ଚିନ୍, କେଉଁ ଶିଖ ଗୁରୁ ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବର ପ୍ରଥମ ସଂକଳନ କରିଥିଲେ? ଅପସନ୍ ଗୁରୁ ଗୋବିନ୍ଦ ସିଂ, ନା ଗୁରୁ ତେଗ ବାହାଦୁର, ନା ଗୁରୁ ଅର୍ଜୁନ, ନା ଗୁରୁ ରାମଦାସ। ଆନ୍ସର୍ ହେବ ଗୁରୁ ଅର୍ଜୁନ। ନେକ୍ସଟ କ୍ୱେଶ୍ଚିନ୍ 29 କହିଲା, ଓଡ଼ିଶାର ହୀରକ ତ୍ରିଭୁଜ କୁହାଯାଉଥିବା ଯାଜପୁର ନିକଟବର୍ତ୍ତୀ ଲାଙ୍ଗୁଡ଼ି ପର୍ବତାଞ୍ଚଳରେ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଅବସ୍ଥିତ ଥିଲା? ଅପସନ୍ ପୁଷ୍ପଗିରି, ନା ନାଳନ୍ଦା, ନା ତକ୍ଷଶିଳା, ନା ବିକ୍ରମଶିଳା। ଅପସନ୍ ହେବ ପୁଷ୍ପଗିରି। 30 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଏକ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର ପୋତାଗଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ପୁରୀ, କଟକ, ଗଞ୍ଜାମ, ନୂଆପଡ଼ା। ଅପସନ୍ ହେବ, ଆନ୍ସର୍ ହେବ ଗଞ୍ଜାମ। ଆନ୍ସର୍ କ'ଣ? ପୋତାଗଡ଼ଟା ଗଞ୍ଜାମ। ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆହୁରି ଏମସିକ୍ୟୁ ଆଣିବି। ହଁ, thank you all of you.